ନମସ୍କାର ସାଙ୍ଗମାନେ, ରଜରେ ଆପଣମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଏହି ରଜ ଆମ ଓଡ଼ିଶାର ଗଣପର୍ବ ହିସାବରେ ପରିଚିତ। କାହିଁ କେଉଁ କାଳରୁ ଏ ରଜ ପର୍ବ ଆମେମାନେ ପାଳନ କରିଆସୁଛୁ। ରଜ ପର୍ବରେ ଘରେ ଘରେ କେତେ ପିଠାପଣା, ମିଠା, ମାଛ ମାଂସର ଆସର ଜମିଥାଏ। ତ ମୋ ଘରେ ବା କେମିତି ନ ହେଇଥାନ୍ତା? ମୁଁ ଆଜି ରଜ ପର୍ବରେ ଟିକେ ମଟନ୍ ବନେଇଥିଲି। ଆପଣ ତ ଜାଣିଛନ୍ତି, ମଟନ୍କୁ ଭଲସେ ଭାବରେ ଧୁଆଧୁଇ କରି ତାକୁ ମୁଁ ନେଇଗଲି କଢ଼େଇରେ। କିଛି ତେଲ ଗରମ କରି ସେଥିରେ ଆଳୁ ଭାଜିବା ପାଇଁ ଲାଗିଲି। ଆଜ୍ଞା, ଆମ ଓଡ଼ିଶା ଓଡ଼ିଆରେ କଥା ଅଛି ଯେ ଆମ ତରକାରୀରେ ଆଳୁ ବା କେମିତି ନ ପଡ଼ିବ। ତ ମୁଁ ସେଥିରେ କିଛି ଆଳୁକୁ ଭାଜିକି ତାକୁ ବାହାର କରିନେଲି। ସେଇ କଢ଼େଇରେ ତେଜପତ୍ର, କିଛି ଚିନି ଦେଇ ଆଉ କିଛି କଟା ପିଆଜ ଦେଇ ମୁଁ ଭାଜିବା ପାଇଁ ଲାଗିଲି। ପିଆଜ ମୋର ଭଜା ହେଇସାରିବା ପରେ ସେଥିରେ ଆଜ୍ଞା ମୁଁ ବଟା ଯାଇକି ରଖାଯାଇଥିବା ଅଦା ରସୁଣ ପେଷ୍ଟକୁ ଦେଇ ଆଉ କି ତା ସହିତ କିଛି ଗୁଣ୍ଡ ମସଲା ଦେଇ ତାକୁ ଭଲ ଭାବରେ କଷିବା ପାଇଁ ଲାଗିଲି। ଆଜ୍ଞା, ମଟନ୍ ମସଲାକୁ ଯେଉଁ ଆମେ ବନାଉଛନ୍ତି, ତାକୁ ଯେତେ ସମୟ ଆପଣ କଷିବେ, ତରକାରୀର ଟେଷ୍ଟ ବା ସ୍ୱାଦ ସେତେ ଗୁଣିତ ବଢ଼ିଯାଏ ବୋଲି ମୋର ଧାରଣା। ଆପଣମାନଙ୍କର କ'ଣ ଧାରଣା ଆଜ୍ଞା, ମୁଁ କହିପାରିବିନି। ଆଜ୍ଞା, ସେଥିରେ ମୁଁ ମଟନ୍ ମସଲା କଷି ସାରିବା ପରେ ସେଥିରେ ମୁଁ ମଟନ୍କୁ ଦେଇ ତାକୁ ମଧ୍ୟ ଭଲ ଭାବରେ କଷି ତାକୁ ମୁଁ କିଛି ସମୟ ପାଇଁ କଭର୍ କରିନେଲି। କଭର୍ ହଟି ସାରିଲା ପରେ ସେଥିରେ ମୁଁ ଭଜା ଯାଇକି ରଖାଯାଇଥିବା ଆଳୁକୁ ଦେଇ ଆଉ କିଛି ସମୟ କଷିବା ପାଇଁ ଲାଗିଲି। କଷି ସାରିବା ପରେ ଦେଖନ୍ତୁ ଆଜ୍ଞା, ମୋ ମଟନ୍ କଷା ପୁରା ରେଡ଼ି। ପ୍ରାୟ ଏଠି ମୁଁ ମଟନ୍ କଷିବା ପାଇଁ 40ରୁ 45 ମିନିଟ୍ ମୁଁ ସମୟ ନେଲି। ତାପରେ ମୁଁ ଯେହେତୁ ଖରାବେଳ ସମୟରେ ମଟନ୍ ବନାଉଛି ତରକାରୀ କରିବା ପାଇଁ, ସେଥିରେ ମୁଁ ପାଣି ଦେଇ ତାକୁ ମୁଁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେଲି। ଆଜ୍ଞା, ସେ ସମୟରେ ମୁଁ କିଛି ଅଳେଇଚକୁ ବା ଗୁଜୁରାତିକୁ ଛେଚି ତରକାରୀରେ ଦେଲି ଆଉ କିଛି ଧନିଆ ପତ୍ରକୁ କାଟି ସେଥିରେ ମୁଁ ଦେଲି। ଏଠି ଆଜ୍ଞା ମୋ ମଟନ୍ ତରକାରୀ ଖାଇବା ପାଇଁ ରେଡ଼ି। ତ ମୁଁ ଏଠି ବଢ଼ା ବଢ଼ି କରିନେଲି ମୋର ଲଞ୍ଚ ପାଇଁ ଭାତ ସହିତ ମଟନ୍ ତରକାରୀ। ଆଜ୍ଞା, ମୋ ମଟନ୍ ତରକାରୀ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜ୍ଞା, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।